नंबर वन आज भारत पण टाकरा जानतु कौन रहीप पंदाप कौन रहीप खोला संरक्षित जाति और जनजाति आरक्षण क्रिमिनल लागू करने सुप्रीमकोर्ट निष्पत्ति शुणाई निष्पत्ति को विरोध कर आरक्षण पंचायत संघर्ष समिति 21 अगस्त अर्थात आज भारत पण टाकरा यार समर्थन में किसी दलित संगठन बाहरी छड़ा समाजवादी पार्टी को समर्थन कर पुलिस को एने सतर्क कर किसी दिन तले सुप्रीमकोर्ट एससी एसटी आरक्षण में क्रिमिनल करने को अनुमति देते कोर्ट एने कहते जो मानक बास्तवपरी आरक्षण आवश्यकता अच्छे से प्राथमिकता मिलवा आवश्यक जहाँ को विरोध कर किसी दल भारत बंद डाकरा दल ये निष्पत्ति को फेरी नेपा को दावी कर भारत बंद समय कौन खोला रहा कौन बंद रही एपर्तंत कौन सरकारी घोषणा कराई तेज भारत बंद समय यह साधारण परिवहन सेवा पर प्रभाव पकईपे केतेक स्थान में घर कार्यालय बंद हो पाए भारत बंद समय डाक्तखाना और आंबुलांस भाई जरूरकालन सेवा कार्यक्षम रैंक कार्यालय और सरकारी कार्यालय बंद रखा नहीं सरकार तरफ एपर्तंत कौन आदेश आसी ना नंबर टू पश्चिमबंग निर्भरशील हो रही पारिना कहले जोगाण मंत्री चढ़ातर में बिकले असाधु बेपारी हम कार्यानुषान जो मैंने आलु व्यापक परिमाण में बेन भाव में महजूद रखिंट से चढ़ाऊ कर दृढ़ कार्यानुषान जोगाण मंत्री कहते जोगाण विभाग पक्ष 1900 दोकान ओडिशा खोल जाए जो आलु 30 टकर बिक्री हो संबलपुर आलु तर 26 भुवनेश्वर 30-35 मध्य रही है जनसाधारण पानी खेपार आवश्यकता नहीं राज्य में आलु भरपूर महजूद अच्छे 5 दिन भितर आलु 2 ट्रेन में आसुचे ट्रेन में 48,000 क्विंटल आलु आसी पहुंची जोगाण मंत्री कहते आम उत्तर प्रदेश आलु आणपुर पश्चिमबंगे व्यवसायी मैंने खाटे पड़े से आंदोलन करें पश्चिमबंग निर्भरशील हो रही पारना जो सुविधा हे से आलु आणबू मंत्री कहते नंबर थ्री राज्य अणाजीप नुआ अबकारी नीति कहले आईन मंत्री बेआईन मद कारबार जो मैंने लिप्त अच्छा विरुद्ध में खूब शीघ्र कार्यानुष्ठानियाजी नुआ अबकारी नीति अणाजीप बोली अबकारी मंत्री पृथ्वीराज हरिचंदन कहते मूलर किभली भाव में बेआईन मद कारबार को रोकह से नहीं पदक्षेप निजाऊ गंजाम जिलार बेआईन मद कारबार रोकने पदक्षेप निजाऊ जो मैंने विषाक्त मद पी असुस्थ होते स्वास्थ्यावस्था भल अच्छे जनक अवस्था गुरुतर होता अवस्था में सुधार आसी अबकारी मंत्री कहते नंबर फोर बांग्लादेशी को जगीब ओडिशा पुलिस संबलपुर खोलला प्रथम 24 घंटिया कंट्रोल रूम बांग्लादेशी को जगीबा संबलपुर खोलला राज्यर प्रथम कंट्रोल रूम 24 घंटिया कंट्रोल रूम आरंभ हो रहा दायित्व में 3 जन इन्स्पेक्टर को नियोजित करिफ्ट अनुसार 3 जन ड्यूटी करेंगे कौन से लोक संध्या घर को आसवापर पुलिस जारी कर ह्वाट्सअप नंबर जोजोग करने को जिलावासी को कहुई खबर मिलवा मात्रे पुलिस गोटे टीम तुरंत घटनास्थल में पहुंची तदंत आरंभ कर बांग्लादेशी को जगीबा संबलपुर पुलिस पदक्षेप ग्रहण कर संबलपुर एसपी मुकेश भामू को निर्देश अनुसार संबलपुर जिले में बांग्लादेशी को जगीबा स्वतंत्र नीति ग्रहण कर समस्त नजर रखा 24 घंटिया कंट्रोल रूम खोल जाए कंट्रोल रूम को सूचना आसवा मात्रे से ही अंचल एसडीपीओ को तुरंत सूचना देते से घटनास्थल को जा तदंत करेंगे अभियोग होता व्यक्ति प्रकृत में बांग्लादेशी नुहे जांच कर नंबर फाइव रांची अभिमुखे सिमबक्स मामलार अभियुक्त राजु मंडल सिमबक्स मामलार अभियुक्त राजु मंडल को कमिशनरेट पुलिस झारखंड रांची को नौता जना जाए भुवनेश्वर कटक पर झारखंड सिमबक्स रही तदंतर जमापड़ापर पुलिस रांची ने गतकाली कमिशनरेट पुलिस यह सूचना देता यापर तदंतकारी टीम सहित अभियुक्त राजु मंडल को झारखंड निजाए यह मामलार मुख्य अभियुक्त तथा मास्टरमाइंड अस्तुर चमान को गिरफ्त करने इंटरपोल सहायता नहीं कमिशनरेट पुलिस भुवनेश्वर कटकु सिमबक्स मिलवा परे 5 दिनिया पुलिस रिमांड में रही राजु मंडल कमिशनरेट पुलिस स्पेशल स्क्वाड्र 2 टीम रांची जाऊे तृतीय सिमबक्स मिलवा पर आहरी अधिक तथ्य पुलिस को मिले आतंकी लिंक तदंत नहीं जितिय तदंतकारी संस्था एनआईए आसी भुवनेश्वर पहुंचा सूचना रही है भुवनेश्वर कटकु मोट 12 सिमबक्स जबत कर सारे पुलिस नंबर सिक्स विभिन्न क्षेत्र में अधिक पुंजी विनियोग निजुक्ति सूचक सृष्टि करने को मुख्यमंत्री परामर्श मुख्यमंत्री मोहन चरण माझी लोकसभा भवन में समस्त विभाग सचिव मान विभिन्न विकासमूलक कार्यक्रम को त्वरान्वित कर योजना खर्च कर वृद्धि करने को परामर्श देते सहित विभिन्न क्षेत्र में अधिक पुंजी विनियोग अभिवृद्धि त्वरान्वित करने को परामर्श देते से कहते अभिवृद्धि त्वरान्वित हेल्ले निजुक्ति सूचक वृद्धि पाव विभिन्न विभाग विशेषकर भित्तिभूमि निर्माण दायित्व विभागगुड़िक आवश्यक स्थले अधिक निजुक्त कर कार्यक्रम गुड़ी को आगे नेपा उचित पुलिस से कहते जेहेतु राज्य सरकार 2036-2047 बड़ फिजन रखी काम आरंभ कर तेणु राज्य सरकार का समस्त विभाग यह दृष्टि रखी सम्मिलित भाव में टीम स्पिरिट नहीं काम करने आवश्यक मुख्यमंत्री कहते।
ନମ୍ବର ସେଭେନ୍ ଯୁକ୍ତ ଦୁଇ ପ୍ରଶ୍ନପତ୍ର ଢାଞ୍ଚା ବଦଳିଲା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ସି ଦ୍ୱାରା ପରିଚାଳିତ ଦ୍ୱାଦଶ ଶ୍ରେଣୀ ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ବଡ଼ ଖବର। 2025ରେ ଅନୁଷ୍ଠିତ ହେବାକୁ ଥିବା ଦ୍ୱାଦଶ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ସେମାନଙ୍କୁ ନୂଆ ଢାଞ୍ଚାରେ ପରୀକ୍ଷା ଦେବାକୁ ପଡ଼ିବ। 2025 ଦ୍ୱାଦଶ ଶ୍ରେଣୀ ବାର୍ଷିକ ପରୀକ୍ଷା ପାଇଁ ବଦଳିଛି ପ୍ରଶ୍ନପତ୍ର ଢାଞ୍ଚା। କଳା ବିଜ୍ଞାନ ବାଣିଜ୍ୟ ଧନ୍ଦାମୂଳକ ଶିକ୍ଷା ପ୍ରଶ୍ନପତ୍ର ଢାଞ୍ଚାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦ୍ୱାଦଶ ଶ୍ରେଣୀ ବାର୍ଷିକ ପରୀକ୍ଷାର୍ଥୀଙ୍କ ପାଇଁ ପ୍ରଶ୍ନପତ୍ର ଢାଞ୍ଚାରେ ପରିବର୍ତ୍ତନ କରିଛି। ଏଣିକି ଛାତ୍ରଛାତ୍ରୀଙ୍କୁ 80-20 ଅନୁପାତରେ ଥିଓରୀ ଓ ପ୍ରାକ୍ଟିକାଲ ପରୀକ୍ଷା ଦେବାକୁ ପଡ଼ିବ। ନନ୍ ପ୍ରାକ୍ଟିକାଲ ପିସ୍ରେ 80 ଥିଓରୀ ଏବଂ 20 ଇଣ୍ଟରନାଲ ପରୀକ୍ଷା କରାଯିବ। ନନ୍ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଫୁଲ୍ ମାର୍କ 80 ଏବଂ ପାସ୍ ମାର୍କ 26 ରଖାଯାଇଛି। 2023ରେ ପଞ୍ଜୀକରଣ ଓ 2025ରେ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହା ଲାଗୁ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 8 କମିବ ମାଙ୍କଡ଼ ଉପଦ୍ରବ, ମଙ୍କି ସ୍କ୍ୱାଡ୍ ଗଠନ କରିବେ ରାଜ୍ୟ ସରକାର। ମାଙ୍କଡ଼ ଉପଦ୍ରବ କମାଇବା ପାଇଁ ମଙ୍କି ସ୍କ୍ୱାଡ୍ ଗଠନ କରିବେ ରାଜ୍ୟ ସରକାର। ସମ୍ବେଦନଶୀଳ ବନଖଣ୍ଡଗୁଡ଼ିକରେ ମଙ୍କି ସ୍କ୍ୱାଡ୍ ଗଠନ କରିବାକୁ ଯୋଜନା କରାଯାଇଛି। ଏହାସହ ମାଙ୍କଡ଼ ଉତ୍ପାଦ କରୁଥିବା ଅଞ୍ଚଳରେ ଅଲ୍ଟ୍ରାସୋନିକ୍ ମଙ୍କି ରିପେଲର ମେସିନ୍ ସାହାଯ୍ୟରେ ଆଣ୍ଟି ଡିପ୍ରେସନ୍ ଟିମ୍ ପ୍ରତ୍ୟେକ ବନଖଣ୍ଡରେ ମାଙ୍କଡ଼ ଖୋଡ଼ାଇବା ପାଇଁ ସାହାଯ୍ୟ କରୁଛନ୍ତି। ବିପଦ ସୃଷ୍ଟିକାରୀ ମାଙ୍କଡ଼ଗୁଡ଼ିକୁ ନିଶ୍ଚିତକ ଦେଇ ଜଙ୍ଗଲରେ ଛଡ଼ାଯାଉଛି। ଆବଶ୍ୟକସ୍ଥଳେ ଅଭିଜ୍ଞ ମାଙ୍କଡ଼ିଆମାନଙ୍କର ସାହାଯ୍ୟ ନେଉଛି ବନ ବିଭାଗ। ରାଜ୍ୟର ବିଭିନ୍ନ ଜନଗହଳି ସ୍ଥାନଗୁଡ଼ିକରେ କେଚ୍ ଏବଂ ପ୍ଲାଷ୍ଟିକ୍ ଜାଲର ବ୍ୟବହାର କରାଯାଉଛି। ମଙ୍କି ସ୍କାରିଙ୍ଗ କାନନ୍ ଡିଭାଇସ୍ ମାଙ୍କଡ଼ ଖୋଡ଼ାଇବା ପାଇଁ ବ୍ୟବହାର କରାଯାଉଛି। ବିଜେଡି ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ନମ୍ବର 9 ଆଜି ଓଡ଼ିଶା ଆସିବେ ଅଲମ୍ପିକ୍ ପତକ ବିଜେତା ହକି ଟିମ୍, ଦିଆଯିବ ପୁରସ୍କାର ରାଶି। ଅଲମ୍ପିକ୍ସରେ ବ୍ରୋଞ୍ଜ ପତକ ଜିତେଇଥିବା ଭାରତୀୟ ପୁରୁଷ ହକି ଟିମ୍ ବୁଧବାର ଅର୍ଥାତ୍ ଆଜି ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଭାରତୀୟ ହକି ଦଳ ଆସିବା ନେଇ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁର ସୂଚନା ଦେଇଛନ୍ତି। ଦିନ 12:30ରେ ବିମାନବନ୍ଦରରେ ପହଞ୍ଚିବେ ଭାରତୀୟ ହକି ଟିମ୍। ପରେ ଏୟାରପୋର୍ଟରୁ କଳିଙ୍ଗ ଷ୍ଟାଡିୟମ୍ ଯାଏଁ ଶୋଭାଯାତ୍ରା ଆୟୋଜନ କରାଯାଇଛି। କଳିଙ୍ଗ ଷ୍ଟାଡିୟମ୍ରେ ଭାରତୀୟ ଟିମ୍କୁ ସମ୍ବର୍ଦ୍ଧନା ଓ ଘୋଷିତ ପୁରସ୍କାର ରାଶି ଦିଆଯିବ। ବ୍ରୋଞ୍ଜ ବିଜେତା ଭାରତୀୟ ହକି ଦଳ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝି ପୁରସ୍କାର ଘୋଷଣା କରିଥିଲେ। ପ୍ରତ୍ୟେକ ଖେଳାଳିଙ୍କୁ 15 ଲକ୍ଷ ଓ ସପୋର୍ଟ ଷ୍ଟାଫ୍ଙ୍କୁ 10 ଲକ୍ଷ ଟଙ୍କା ମିଳିବ ବୋଲି କୁହାଯାଇଥିଲା। ଓଡ଼ିଆ ଖେଳାଳି ଅମିତ ରୋହିତ ଦାସଙ୍କୁ ସ୍ୱତନ୍ତ୍ର ଭାବରେ 4 କୋଟି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଅମିତଙ୍କୁ ଏହା ପୂର୍ବରୁ ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ, ଭାରତୀୟ ପୁରୁଷ ହକି ଦଳ ପ୍ୟାରିସ୍ ଅଲମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତି ଏହାର ସମୃଦ୍ଧ ଇତିହାସ ପୃଷ୍ଠାରେ ଏକ ନୂଆ ଫଟୋ ସଂଯୋଗ କରିଛନ୍ତି। ଟୋକିଓ ପରେ ପ୍ୟାରିସ୍ରେ ଅର୍ଥାତ୍ କ୍ରମାଗତ 2 ଅଲମ୍ପିକ୍ସରେ ବ୍ରୋଞ୍ଜ ଜିତି ଭାରତ ଦଳ 52 ବର୍ଷର ପୁରୁଣା ସ୍ମୃତିକୁ ତାଜା କରିଛି। ନମ୍ବର 10 ପ୍ରଥମେ ଆଳୁ ଏବେ ପିଆଜ, ଦର ଦେଖି ଚିନ୍ତାରେ ଖାଉଟି। 2 ଦିନରେ ବଢ଼ିଲାଣି 10 ଟଙ୍କା, ଆଳୁ ପରେ ଏବେ ଉପରମୁହାଁ ହେଲାଣି ପିଆଜ। ଦିନେ 2 ଦିନ ଭିତରେ ପିଆଜ ଦର କିଲୋ ପ୍ରତି ବଢ଼ିଲାଣି 10 ଟଙ୍କା। ଏବେ ମାର୍କେଟରେ କିଲୋ ପ୍ରତି ପିଆଜ 50 ଟଙ୍କାରେ ବିକ୍ରି ହେଉଛି। ନାସିକରୁ ପିଆଜ କମ୍ ଆସୁଥିବାରୁ ଦର ଅଧିକ ରହୁଛି ବୋଲି କହିଛନ୍ତି ବ୍ୟବସାୟୀ। ଆଗକୁ ପିଆଜ ଆମଦାନୀ କମିଲେ ଦର ଆହୁରି ବଢ଼ିପାରେ ବୋଲି ବ୍ୟବସାୟୀ ଆଶଙ୍କା କରିଛନ୍ତି। ଅନ୍ୟପଟେ ଆଳୁ ଦର ବି ଖସିବାର ନାଁ ଧରୁନି, ଏବେ ବି ମାର୍କେଟରେ ଆଳୁ ଦର 40 ଟଙ୍କା ରହିଛି। ଆଳୁ ଖସୁନଥିବା ବେଳେ ଏବେ ପିଆଜ ଦର 50 ଶୁଣି ଖାଉଟି ମୁଣ୍ଡରେ ଚଡ଼କ ପଡ଼ିଛି। ସେପଟେ ରାଜ୍ୟରେ ପୁଣି ଦେଖା ଦେଇପାରେ ଆଳୁ ସଙ୍କଟ, ବର୍ତ୍ତମାନ ଗଚ୍ଛିତ ଥିବା ଆଳୁ ଆଗାମୀ 3 ଦିନ ମଧ୍ୟରେ ସରିଯିବ। ଏନେଇ ସୂଚନା ଦେଲା ରାଜ୍ୟ ବ୍ୟବସାୟୀ ମହାସଂଘ। ନମ୍ବର 11 କେନ୍ଦ୍ରମନ୍ତ୍ରୀ ଜୁଏଲରାମ ପୁଣି ଅସୁସ୍ଥ, ଦିଲ୍ଲୀ ଏମ୍ସରେ ଭର୍ତ୍ତି। କେନ୍ଦ୍ରମନ୍ତ୍ରୀ ଜୁଏଲରାମ ପୁଣି ଅସୁସ୍ଥ, ଦିଲ୍ଲୀ ଏମ୍ସର ନ୍ୟୁ ପ୍ରାଇଭେଟ୍ ୱାର୍ଡରେ ତାଙ୍କୁ ଭର୍ତ୍ତି କରାଯାଇଛି। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ତଥା ସୁନ୍ଦରଗଡ଼ର ସାଂସଦ ଜୁଏଲରାମ ପୁଣି ଅସୁସ୍ଥ ହୋଇପଡ଼ିଛନ୍ତି। ଗତ 11 ତାରିଖରେ ଡେଙ୍ଗୁରେ ଆକ୍ରାନ୍ତ ହେବା ପରେ ଚିକିତ୍ସିତ ହେବା ପରେ ସୁସ୍ଥ ହୋଇ ଫେରିଥିଲେ ଜୁଏଲ। ଏବେ ପୁଣିଥରେ ଅସୁସ୍ଥ ହେବା ପରେ ତାଙ୍କୁ ଦିଲ୍ଲୀ ଏମ୍ସର ଛାତିରୋଗ ବିଭାଗରେ ଭର୍ତ୍ତି କରାଯାଇଛି। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଗତ 17 ଅଗଷ୍ଟରେ କେନ୍ଦ୍ରମନ୍ତ୍ରୀ ଜୁଏଲରାମଙ୍କ ପତ୍ନୀ ଝିଙ୍କିଆ ଅରାମଙ୍କ ମୃତ୍ୟୁ ହୋଇଥିଲା। 58 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଝିଙ୍କିଆ। 9 ଦିନ ଧରି ଡେଙ୍ଗୁରେ ଆକ୍ରାନ୍ତ ହୋଇ ସେ ଚିକିତ୍ସିତ ହେଉଥିଲେ, କିନ୍ତୁ 17 ଅଗଷ୍ଟରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ପତ୍ନୀଙ୍କ ମୃତ୍ୟୁ ପରେ ଚିନ୍ତାଗ୍ରସ୍ତ ହୋଇପଡ଼ିଥିଲେ ଜୁଏଲ। ଜୁଏଲଙ୍କ ରାଜନୈତିକ ଓ ବ୍ୟକ୍ତିଗତ କାର୍ଯ୍ୟରେ ଧର୍ମପତ୍ନୀଙ୍କ ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା। ପତ୍ନୀଙ୍କ ବିୟୋଗରେ ତାଙ୍କ ଜୀବନରେ ବଡ଼ କ୍ଷତି ସୃଷ୍ଟି କରିଥିବା ସେ କହିଛନ୍ତି। ନମ୍ବର 12 ରାଜ୍ୟ ସରକାର ଆଣିଲେ ପୁଣି ନିଯୁକ୍ତି ସୁଯୋଗ, ଗ୍ରାମ ରୋଜଗାର ସେବକ ପଦ ପୂରଣ ପାଇଁ ବିଜ୍ଞପ୍ତି। ନିକଟରେ କିଛି ପଦ ପୂରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ପୁଣି ଆସିଛି ଏକ ବଡ଼ ସୁଯୋଗ, ଗ୍ରାମ ରୋଜଗାର ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ 167 ପଦ ପୂରଣ ହେବ। କୋରାପୁଟ ଜିଲ୍ଲା ପରିଷଦ ପକ୍ଷରୁ ଏନେଇ ଏକ ନୋଟିଫିକେସନ୍ ଜାରି କରାଯାଇଥିବା ବେଳେ ଆବେଦନର ଅନ୍ତିମ ତାରିଖ 17 ସେପ୍ଟେମ୍ବର ରହିଛି। ଚଳିତ ବର୍ଷ 1 ଅଗଷ୍ଟ ପହିଲା ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ବର୍ଷ ହୋଇଥିବା ଆବଶ୍ୟକ। ବୟସ ଯୋଗ୍ୟତା ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା ଦ୍ୱାଦଶ ପାସ୍ ରହିଥିବା ଆବଶ୍ୟକ। ପ୍ରାର୍ଥୀ ଓଡ଼ିଆ ଭାଷାରେ କହିବା, ଲେଖିବା ଓ ପଢ଼ିବା ଭଲ ଭାବରେ ଜାଣିଥିବା ଆବଶ୍ୟକ। ନୋଟିଫିକେସନ୍ ଲିଙ୍କ୍କୁ ସେ ଆବେଦନ ଫର୍ମ ଡାଉନଲୋଡ଼୍ କରି ପ୍ରାର୍ଥୀମାନେ ସେଥିରେ ଆବେଦନ କରିପାରିବେ।
ନମ୍ବର 13 ଆଜି ମହାପ୍ରଭୁଙ୍କ ପନକ ଲାଗି ନୀତି 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନେକ ନୀତି ରହିଛି, ଏଥିମଧ୍ୟରୁ ପନକଲାକି ନୀତି ଅନ୍ୟତମ। ପନକଲାକି ନୀତି ସମୟରେ ମହାପ୍ରଭୁଙ୍କର ସାଧାରଣ ଦର୍ଶନ ବନ୍ଦ ରଖାଯାଇ ବିଧି ବିଧାନ ସହ ନୀତି ପାଳନ କରାଯାଇଥାଏ। ତେବେ ଆଜି ଅର୍ଥାତ୍ ବୁଧପାର୍ତ୍ତନ ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ ଆଜି ଭାଦ୍ରପ କୃଷ୍ଣ ପକ୍ଷ ତିଥି, ଏହି ଅବସରରେ ତିନି ଠାକୁରଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ ବା ପନକଲାକି ନୀତି ପାଳନ ହେବ। ତେବେ ନୀତି ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଅନୁଷ୍ଠିତ ହେବ। ସେଥିପାଇଁ ଅପରାହ୍ନ ଘଟିକା 5 ଠାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ପ୍ରାୟ 4 ଘଣ୍ଟା ଧରି ମହାପ୍ରଭୁଙ୍କର ସାଧାରଣ ଦର୍ଶନ ବନ୍ଦ ରହିବ। ନମ୍ବର 14 ବିଜେପିର ରାଜ୍ୟସଭା ପ୍ରାର୍ଥୀ ତାଲିକାରେ ମମତା ମହନ୍ତ ନିକଟରେ ବିଜେଡ଼ିରୁ ଦେଇଥିଲେ ଇସ୍ତଫା। ରାଜ୍ୟ ରାଜନୀତିରେ ଆଉ ଏକ ପଶାପାଲିରେ ବିଜୟ ହାସଲ କଲା ଭାରତୀୟ ଜନତା ପାର୍ଟି। ବିଜେଡ଼ିରୁ ଇସ୍ତଫା ଦେଇଥିବା ରାଜ୍ୟସଭା ପ୍ରାର୍ଥୀ ମମତା ମହନ୍ତ ଏବେ ବିଜେପିର ପ୍ରମୁଖ ଦାୟିତ୍ୱରେ ସାମିଲ ହୋଇଛନ୍ତି। ଏନେଇ ବିଜେପି ତରଫରୁ ସୂଚନା ଦିଆଯାଇଛି। ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିବା ସମୟରେ ଏ ତାଲିକାରେ ମମତା ମହନ୍ତଙ୍କ ନାମ ସାମିଲ କରିଛି ବିଜେପି। ଶଙ୍ଖ ଛାଡ଼ି ପଦ୍ମ ପୋଖରୀରେ ପାଦ ଥାପିଛନ୍ତି ରାଜ୍ୟସଭା ପ୍ରାର୍ଥୀ ମମତା ମହନ୍ତ। ଏହାପରେ କାଲି ନୂଆ ସରକାରରେ ସାମିଲ ହୋଇଛନ୍ତି ମମତା। ବିଜେପି ତରଫରୁ ରାଜ୍ୟସଭା ପ୍ରାର୍ଥୀଙ୍କ ତାଲିକା ଘୋଷଣା କରାଯାଇଛି। ଏହି ତାଲିକାରେ ବିଜେଡ଼ିର ପୂର୍ବତନ ପ୍ରାର୍ଥିନୀ ମମତା ମହନ୍ତଙ୍କ ନାମ ମଧ୍ୟ ସାମିଲ କରିଛି ବିଜେପି। ନିକଟରେ ବିଜେଡ଼ିରୁ ପିତା ନେଇଥିବା ମମତା ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଆଜି ବିଜେପିର ରାଜ୍ୟସଭା ପ୍ରାର୍ଥୀ ଭାବରେ ମମତା ନାମାଙ୍କନ ଦାଖଲ କରିପାରନ୍ତି। ମମତା ମହନ୍ତ ହେଉଛନ୍ତି ମୟୂରଭଞ୍ଜ କୁଡ଼ୁମି ସମ୍ପ୍ରଦାୟର ବାସିନ୍ଦା। ନମ୍ବର 15 ଦରକାର ହେବନି ଟିକେଟ୍, କାର୍ଡ଼ରେ ମିଳିବ ବସ୍ ସେବା, ଟିକେଟ୍ର ଆବଶ୍ୟକତା ନାହିଁ, ଏଣିକି ମାତ୍ର ଗୋଟିଏ କାର୍ଡ଼ରେ ମାଗଣା ବସ୍ ଯାତ୍ରା କରିବେ ରାଜ୍ୟବାସୀ, ସମସ୍ତ ସରକାରୀ ପରିବହନରେ ଯାତ୍ରା କରିହେବ। ପରିବହନ ବିଭାଗ ଦୁର୍ଗାପୂଜା ପୂର୍ବରୁ ଏହି ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହାଦ୍ୱାରା ବସ୍, ଟ୍ରାମ୍, ଜଳପଥ, ଷ୍ଟିମର ଏବଂ କ୍ୟାବ୍ ସମେତ ସମସ୍ତ ପ୍ରକାର ସରକାରୀ ସାର୍ବଜନିକ ପରିବହନରେ ଯାତାୟତ ଫ୍ରି କରାଯିବ। ଏହାଫଳରେ ଅଲଗା ଅଲଗା ଟିକେଟ୍ କିଣିବା କିମ୍ବା ଟଙ୍କା ଖର୍ଚ୍ଚରୁ ମୁକ୍ତି ପାଇବେ ଯାତ୍ରୀ। ପରିବହନ ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ଦେଶର ପ୍ରଥମ ରାଜ୍ୟ ଭାବରେ ପଶ୍ଚିମବଙ୍ଗରେ ଏକ ସ୍ୱତନ୍ତ୍ର କାର୍ଡ ସୁବିଧା ଜାରି କରାଯିବ। ମେଟ୍ରୋ ରେଳରେ ବ୍ୟବହାର ହେଉଥିବା ସ୍ମାର୍ଟ କାର୍ଡ ରିଚାର୍ଜ ଭଳି ଏହିସବୁ ଯାନବାହନରେ ମଧ୍ୟ ସ୍ମାର୍ଟ କାର୍ଡ ବ୍ୟବସ୍ଥା ଲାଗୁ କରାଯିବ। ରାଜ୍ୟର 3ଟି ସରକାରୀ ନିଗମରେ ମୋଟ 3057 ବସ୍ ଯାତାୟତ କରୁଛି। ଏହିସବୁ ବସ୍ରେ ନୂଆ ପ୍ରକଳ୍ପ ଲାଗୁ କରିବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହିସବୁ ବସ୍ରେ ସ୍ୱୟଂଚାଳିତ ଭଡ଼ା ସଂଗୃହୀତ ବ୍ୟବସ୍ଥା ଲାଗୁ କରାଯିବ। ନମ୍ବର 16 ଲ୍ୟାଟେରାଲ ଏଣ୍ଟ୍ରି ବିଜ୍ଞପ୍ତି ପ୍ରତ୍ୟାହାର, ରଦ୍ଦ କରିବାକୁ ୟୁପିଏସ୍ସିକୁ ଚିଠି ଲେଖିଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରକାଶ ପାଇଥିବା ଲ୍ୟାଟେରାଲ ଏଣ୍ଟ୍ରି ବିଜ୍ଞପ୍ତିକୁ ନେଇ ସାରା ଦେଶରେ ବିବାଦ ସୃଷ୍ଟି ହୋଇଥିଲା। ଏହାକୁ ନେଇ ବିରୋଧୀ ଦଳମାନଙ୍କ ପକ୍ଷରୁ ତୀବ୍ର ବିରୋଧ କରାଯାଇଥିଲା। ତେବେ ଚାରିଆଡ଼ୁ ବିରୋଧ କରାଯିବା ପରେ କେନ୍ଦ୍ର ସରକାର ଏହି ପ୍ରସଙ୍ଗରେ ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଲ୍ୟାଟେରାଲ ଏଣ୍ଟ୍ରି ବିଜ୍ଞପ୍ତିକୁ କେନ୍ଦ୍ର ସରକାର ପ୍ରତ୍ୟାହାର କରିଛନ୍ତି। ଏ ବିଜ୍ଞପ୍ତିକୁ ରଦ୍ଦ କରିବାକୁ ସଂଘୀୟ ଲୋକସେବା ଆୟୋଗ ୟୁପିଏସ୍ସି ଅଧ୍ୟକ୍ଷଙ୍କୁ କେନ୍ଦ୍ର ସରକାର ଚିଠି ଲେଖିଛନ୍ତି। ସୂଚନା ମୁତାବକ ଲ୍ୟାଟେରାଲ ଏଣ୍ଟ୍ରି ବିଜ୍ଞପ୍ତିକୁ ବାତିଲ କରିବାକୁ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କାଲି ୟୁପିଏସ୍ସି ଅଧ୍ୟକ୍ଷଙ୍କୁ ଚିଠି ଲେଖିଥିବା ଜଣାପଡ଼ିଛି। ଲ୍ୟାଟେରାଲ ଏଣ୍ଟ୍ରି ମାଧ୍ୟମରେ 45 ପଦ ପୂରଣ ନେଇ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିବା ସହ ଆବେଦନ ଆହ୍ୱାନ କରିଥିଲେ। ତେବେ ବିଜ୍ଞପ୍ତିକୁ ବାତିଲ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ମିକ ଓ ପ୍ରଶିକ୍ଷଣ ବିଭାଗକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ନମ୍ବର 17 ଶୁକ୍ରବାର ରତ୍ନଭଣ୍ଡାରରୁ ସ୍ଥାନାନ୍ତର ହେବ ଖାଲି ଆଲମିରା ଓ ସିନ୍ଧୁକ। ଆସନ୍ତା 23 ତାରିଖରେ ସ୍ଥାନାନ୍ତର ହେବ ବାହାର ଏବଂ ଭିତର ରତ୍ନଭଣ୍ଡାରରେ ଥିବା ଖାଲି ଆଲମିରା ଏବଂ ସିନ୍ଧୁକ। ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ବା ଏସ୍ଓପି ଅନୁସାରେ ସ୍ଥାନାନ୍ତରଣ ପ୍ରକ୍ରିୟା କରାଯିବ। ଖାଲି ଆଲମିରା ଏବଂ ସିନ୍ଧୁକଗୁଡ଼ିକୁ ଭିତର ଓ ବାହାର ରତ୍ନଭଣ୍ଡାରରୁ ସ୍ଥାନାନ୍ତରଣ କରାଯାଇ ଶ୍ରୀମନ୍ଦିର ପରିସରରେ ଥିବା ନୀଳାଦ୍ରୀ ବିହାର ମ୍ୟୁଜିୟମ୍ ନିକଟସ୍ଥ ଏକ ଗୃହରେ ସୁରକ୍ଷିତ ଭାବରେ ରଖାଯିବ। ତେବେ ସେହିଦିନ ଶ୍ରୀଜୀଉଙ୍କ ନୀତିକାନ୍ତି ବା ସେବା ପୂଜାରେ ବ୍ୟାଘାତ ନକରି ସ୍ଥାନାନ୍ତରଣ ପ୍ରକ୍ରିୟା ପାଇଁ ଆବଶ୍ୟକ ସମୟ ଦେବା ଲାଗି ବିଶେଷ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଥିବା ନେଇ ସୂଚନା ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଏଥିପାଇଁ 23 ତାରିଖ ଅର୍ଥାତ୍ ଶୁକ୍ରବର୍ତ୍ତନ ବିଶେଷ ନୀତି ନିର୍ଘଣ୍ଟ ଅନୁସାରେ ଦିନ 1ଟାଠାରୁ ସ୍ଥାନାନ୍ତର କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏହି ସମୟରେ ଭକ୍ତମାନେ ସିଂହତର ଏବଂ 22 ପାହାଚ ଦେଇ ଆନନ୍ଦପଚାରୁ ମହାପ୍ରସାଦ କ୍ରୟ କରି ଉତ୍ତରତର ପଟେ ପ୍ରସ୍ଥାନ କରିପାରିବେ। ନମ୍ବର 18 ଗୃହରେ ଉଠିଲା ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ବୀମା ପ୍ରସଙ୍ଗ। ଗୃହରେ ଉଠିଲା ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ବୀମା ପ୍ରସଙ୍ଗ। ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ବୀମା 20 ଲକ୍ଷ କରିବାକୁ ଦାବି। ସାମ୍ବାଦିକ ସ୍ୱାସ୍ଥ୍ୟ ବୀମାରେ ବାପା ମାଙ୍କୁ ସାମିଲ କରିବାକୁ ଦାବି। ଏନେଇ ଗୃହରେ ଦାବି ଉଠାଇଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ନମ୍ବର 19 କୋଲକାତା ଘଟଣାରେ ମୁହଁ ଖୋଲିଲେ ଅଭିଯୁକ୍ତର ଶାଶୁ, କହିଲେ ମୋ ଜ୍ୱାଇଁଙ୍କୁ ଫାଶୀ ଦିଅ। କୋଲକାତା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲା, ମୁହଁ ଖୋଲିଲେ ଅଭିଯୁକ୍ତ ସଞ୍ଜୟ ରାୟଙ୍କ ଶାଶୁ। ବୟାନରେ ଜ୍ୱାଇଁ ବିରୋଧରେ ଅନେକ ଗୁରୁତର ଅଭିଯୋଗ କରିଛନ୍ତି ଶାଶୁ। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ ଫାଶୀ ଦିଆଯାଉ ବୋଲି ଦାବି କରିଛନ୍ତି ତାଙ୍କ ଶାଶୁ। ସେ ଆହୁରି କହିଛନ୍ତି କି ଘଟଣାରେ ଏକାଧିକ ଲୋକଙ୍କର ସମ୍ପୃକ୍ତ ଥାଇପାରେ, କେବଳ ସଞ୍ଜୟ ଏସବୁ ଏକା କରିପାରିବ ନାହିଁ ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି ସଞ୍ଜୟ ସହ ଆମର ସମ୍ପର୍କ ଭଲ ନଥିଲା, ସେ ଆମ ଝିଅ ସହ ଅସଦାଚରଣ କରୁଥିଲା, ସେ ତାକୁ ମାଡ଼ ମାରୁଥିଲା, ତା ବିରୋଧରେ ପୋଲିସର ଅଭିଯୋଗ ମଧ୍ୟ କରାଯାଇଥିଲା। ସେ ପୂର୍ବରୁ ଆଜଣଙ୍କୁ ମଧ୍ୟ ବିବାହ କରିଥିଲା, ଏହାପରେ ସେ ମୋ ଝିଅ ସହିତ ଦ୍ୱିତୀୟ ବିବାହ କରିଥିଲା, ମୋ ଝିଅ ଯେତେବେଳେ 3 ମାସର ଗର୍ଭବତୀ ଥିଲା ତାର ଗର୍ଭପାତ କରାଇଥିଲା। ସଞ୍ଜୟ ଆଚରଣ ଭଲ ବ୍ୟକ୍ତି ନୁହେଁ, ତାକୁ ଫାଶୀ ଖୁଣ୍ଡରେ ଝୁଲାନ୍ତୁ ଅବା ଯାହା ଇଚ୍ଛା ତାହା କରନ୍ତୁ।
नंबर 20 मेडिकल कॉलेज को सुरक्षा देते सीआईएसएफ जवान कोलकाता आरसीकर मेडिकल कॉलेज हॉस्पिटल रे ट्रेनी डाक्तर को दुष्कर्म हत्या मामलें कल सुप्रीम कोर्ट रे शुणी होई छे। सीजाई के अध्यक्षता में 3-जणिया खंडपीठ ए मामलें शुणी करिछन्ते। शुणी पले खंडपीठ ए मामला को उद्वेग प्रकाश करिछन्ते। एपटे घटना पर डाक्तर सुरक्षा को उठी प्रश्न जहाँ को नहीं कल बड़ आश्वासना देखते कोर्ट ए मामलें शुणी कर सुप्रीम कोर्ट मुख्य विचारपति कोलकाता आरसीकर मेडिकल कॉलेज सुरक्षा दायित्व कोलकाता पुलिस हाथ नहीं कल सुरक्षा बाहन सीआईएसएफ हाथ को फल निर्भर डाक्तर माने पुणी तांको कार्य को फेरी पाइबे। नंबर 21 नौटी राज्यसभा सीट पर प्रार्थी तालिका जारी कला बीजेपी। राज्यसभा उपनिर्वाचन 2026 में भारतीय जनता पार्टी प्रार्थी मानक तालिका जारी करेछे। बीजेपी 8 राज्यर 9 राज्यसभा आसन पर सूची जारी करेछे। 9 राज्य में 12 राज्यसभा सीट लागि 3 सेप्टेम्बर मतदान होगा अच्छे। निर्वाचन आयोग यार कार्यक्रम को भी घोषणा कर दे बीजेपी प्रार्थी ना घोषणा कर दल का प्रेस रिलीज जारी कि भारतीय जनता पार्टी केन्द्रीय निर्वाचन कमिटी भिन्न भिन्न राज्य होगा चाहूबा आगामी राज्यसभा उपनिर्वाचन लागि किसी जन ना स्वीकृत देछे। आसामु श्री मिशन रंजन दास और श्री रामेश्वर तेली बेले बिहार श्री मनन कुमार मिश्र को राज्यसभा प्रार्थी भाव चयन करजेपी। अंपक्ष हरियाणार श्रीमती किरण चौधरी मध्यप्रदेश श्री जर्ज जूनियर महाराष्ट्र श्री धर्जशील पाटिल ओडिशा ममता महंत राजस्थान सर्दार रवनीति सिंह बिट्टु और त्रिपुरु श्री राजीव भट्टाचार्य को बीजेपी राज्यसभा प्रार्थी भाव चयन कर प्रार्थी तालिका जारी कर। नंबर 22 अमर रईप रामु संरक्षित हे हाथी कंकाल चंदका डेमापड़ा अभयारण्य भरतपुर संरक्षित जंगल में सोमवार विद्युत तार आघात मृत्यु घटी रामु हाथी कंकाल वैज्ञानिक पद्धति संरक्षण हो भरतपुर जंगल भितर रामु हाथी विद्युत तार संस्पर्श राशि मृत्यु खबर समस्त को मर्माहत करनेक राज्यवासी खबर को सहजरा ग्रहण करना रामु हाथी कंकाल वैज्ञानिक पद्धति संरक्षण हो चंदका स्थित गड़ीपारिठे दर्शकों पर रखा जा रामु को जनमानस चिरतर पर अमर कर रख। नंबर 23 पूर्वतन मुख्य स्नातक्ष एस पद्मनाभन परलोक बुर्ला हाईस्कल सर्वप्रथम 1950-1952 पुरतन छात्र एस पद्मनाभन गत 18 अगस्ट 2024 रेख राति 11 घटिका समय चेन्नई स्थित बासभवन में 83 वर्ष बयस परलोक हो जाए। से भारत सरकार सैन्य विभाग के मुख्य स्नातक्ष पदवी से सेप्टेम्बर 30 तारीख 2000 रु 31 डिसेम्बर 2002 पर्यंत विमंडित हो बुर्ला हाईस्कल गौरव वृद्धि करते मृत्यु खबर प्रचारित होगा पर बुर्ला पुरतन छात्र संसद महल गभीर शोक छाय खेली जाए। से बुर्ला पुरतन छात्र संसद सहित संपर्क अतुट रखी है। से प्रतिवर्ष बंधुमूलन कार्यक्रम को स्वागत जनई पत्र मध्यम शुभेच्छा जनाऊते सेनामुख्य पदवी मंडन कलापर नवेम्बर 9 तारीख 2002 छात्र जीवन को स्मरण कर बुर्ला हाईस्कल को परिदर्शन आसी समस्त दृष्टि आकर्षण कर बहु चर्चित होते जन भारतमातार सुजोग्य सतान को हर पुरतन छात्र संसद तरफ सभ्यगण तक अम्लान स्मृतिचारण करने सहित अमर आत्मार सद्गति निम्ते कामना कर। नंबर 24 कोलकाता दुष्कर्म हत्या घटना सुप्रीम कोर्ट खपा गठन है नेशनल टास्क फोर्स कोलकाता कनिष्ठ डाक्टर दुष्कर्म हत्या मामलें कल शुणी कर सुप्रीम कोर्ट भीषण पर्सी कल प्रधान विचारपति नेतृत्वाधीन खंडपीठ मामलें प्रथम शुणी कर ममता सरकार पश्चिमबंग पुलिस प्रशासन को कड़ा भर्सना करा देश में कार्यरत डाक्तर सुरक्षापी नेशनल टास्क फोर्स गठन करने को खंडपीठ निर्देश देते यह केवल एक अपराध नुहे बर समग्र देश में कार्यरत डाक्तर सुरक्षार प्रसंग प्रधान विचारपति पीड़ित संपर्क तथ्य प्रकट करने कोर्ट असंतोष प्रकाश करते कोलकाता सरकार पक्षर वरिष्ठ एनसीपी कपिल सिब्बल मामलें पक्ष रखी घटना संपर्क में जमापड़ा पर केत हस्पिटाल कर्तृपक्ष पुलिस एतला तार करते कोर्ट प्रश्न करते पीड़िता मृतदेह पर 3.5 घंटा विलंब देखा दि जाए कई कोर्ट भर्सना करते। नंबर 25 घरला मंकीपक्स भय देशर सब् विमानबंदर को आलर्ट जारी कले केन्द्र सरकार पड़ोसी देश बांग्लादेश पाकिस्तान और आफ्रिकी देश में मंकीपक्स रोग चिन्हट पर देश को घरला मंकीपक्स भय आक्रांत चिन्हट नहबा पूर्व तत्परता प्रकाश कले केन्द्र सरकार मंकीपक्स देशर सब् बंदर विमानबंदर सीमा को सतर्क सूचना जारी कराई मंकीपक्स मामला पर नजर रखा समस्त राज्य सरकार को कहुई वर्तमान पर्यंत देश में मंकीपक्स मामला चिन्हट होना किंतु यह पूर्व दिल्ली तीनो डाक्तखाना आइसोलेसन वार्ड करने को केन्द्र सरकार आरएमएल सफदरजंग और लेडी होर्डिंग मेडिकल कॉलेज एथेर अंतर्भुक्त केन्द्र स्वास्थ्य मंत्रालय सूचना अनुसार मंकीपक्स भाइरस नहीं गतल किसी अधिकारी और स्वास्थ्य विशेषज्ञों सह बैठक कराइला पूर्व व्यापी भाइरस मंकीपक्स खूब शीघ्र व्यापुचे यह भाइरस संक्रमित हेल्ले मृत्यु होबार आशंका अधिक विशेषज्ञ मत रखिंट।
ନମ୍ବର 26 ଦୈନିକ ଆସିବ 1 ଲକ୍ଷ ମେଟ୍ରିକ ଟନ୍, ନରମିଲେ ମମତା, ବ୍ୟବସାୟୀ ଖୁସି। ଦୀର୍ଘ ମାସ ଧରି ପଶ୍ଚିମବଙ୍ଗ ସରକାର ଓଡ଼ିଶା ସମେତ ବିଭିନ୍ନ ରାଜ୍ୟକୁ ଆଳୁ ରପ୍ତାନୀ କଟକଣା ଲଗାଇବା ପରେ ମଙ୍ଗଳବାର ନିଷେଧାଜ୍ଞା ପରତା ହଟାଇଛନ୍ତି। ବଙ୍କୀୟ ଆଳୁ ବ୍ୟବସାୟୀଙ୍କ ଘନ ଘନ ସରକାରଙ୍କ ଉପରେ ଚାପ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିବେଦନ ଓ ନିଜ ରାଜ୍ୟରେ ଆର୍ସିକର ହସ୍ପିଟାଲରେ ମହିଳା ଡାକ୍ତରଙ୍କ ବଳାତ୍କାର ହତ୍ୟାରେ ଚିନ୍ତିତ ଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ସୁଶ୍ରୀ ମମତା ବାନାର୍ଜୀ ନରମିବାକୁ ବାଧ୍ୟ ହୋଇଛନ୍ତି। ମଙ୍ଗଳବାର ଅପରାହ୍ନରେ କୋଲକାତା ନବାନରେ ପ୍ରଗତିଶୀଳ ଆଳୁ ବ୍ୟବସାୟୀ ସମିତି ଶୀତଳ ଭଣ୍ଡାର ମାଲିକ ଟାସ୍କଫୋର୍ସ ଏବଂ ପଶ୍ଚିମବଙ୍ଗ କୃଷି ବିପଣନ ମନ୍ତ୍ରୀ ବିଚାରାମା ମାନ୍ନା, ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମଜୁମଦାର, ମୁଖ୍ୟ ଶାସନ ସଚିବ ପିପି ଗୋପାଳିକାଙ୍କ ସହିତ ମୁଖ୍ୟମନ୍ତ୍ରୀ ସୁଶ୍ରୀ ବାନାର୍ଜୀ ଦୀର୍ଘ ସମୟ ଆଲୋଚନା ପର୍ଯ୍ୟାଲୋଚନା କରି ଓଡ଼ିଶାକୁ ଆଳୁ ରପ୍ତାନୀ ପାଇଁ ସବୁଜ ସଙ୍କେତ ଦେଇଛନ୍ତି। ତେବେ ଏହି ଘୋଷଣାରେ ମୁଖ୍ୟମନ୍ତ୍ରୀ କେଁ ରଖିଛନ୍ତି? ନିଜ ରାଜ୍ୟରେ ସାତ ଦିନ ମଧ୍ୟରେ ଆଳୁର ପଚାର୍ତ୍ତର ନିୟନ୍ତ୍ରଣ ରଖିଲେ ଓଡ଼ିଶାକୁ ଆଳୁ ରପ୍ତାନୀ ସ୍ୱାଭାବିକ ହେବ ବୋଲି କହିଛନ୍ତି। ନମ୍ବର 27 ଭିଜିଲାନ୍ସ ପଞ୍ଚାୟତ ଆରଆଇ ଅମିନ 7,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ଭିଜିଲାନ୍ସ ହାତରେ ଧରାପଡ଼ିଲେ ଆରଆଇ ଅମିନ। ଭୂମିହୀନଙ୍କଠାରୁ ଜମିଜମା କାଗଜପତ୍ର କରିଦେବା ପାଇଁ 7,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। କେଶେଇ ପାହାଲ ରାଜସ୍ୱ ନିରୀକ୍ଷକ ତୁଳସା ପ୍ରଧାନ ଓ ଅମିନ ମୁକେଶ ସାହୁ ଗିରଫ ହୋଇଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ କେଶେଇ ପାହାଲ ରାଜସ୍ୱ ସର୍କଲ୍ର ସାଲୋହି ଗ୍ରାମର ଶିବଚରଣ କୋଡ଼ିଙ୍କ ଜମିଜମା କାଗଜପତ୍ର କରିଦେବା ସହ ପଟ୍ଟା ପ୍ରଦାନ ପାଇଁ ଲାଞ୍ଚ ନେଉଥିଲେ। 10,000 ଟଙ୍କା ପ୍ରଦାନ ପାଇଁ ଉଭୟ ଦାବି କରୁଥିବା ବେଳେ ଶିବଚରଣ ପୂର୍ବରୁ ତାଙ୍କୁ 3,000 ଟଙ୍କା ଦେଇଥିଲେ। ବକେୟା 7,000 ଟଙ୍କା ପ୍ରଦାନ ବେଳେ ସେ ଭିଜିଲାନ୍ସରେ ଅଭିଯୋଗ କରିବା ସହ ତାଙ୍କ ସାହାଯ୍ୟ ନେଇଥିଲେ। ଟଙ୍କା ପ୍ରଦାନ ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ଉଭୟ ଆରଆଇ ଓ ଅମିନ। ନମ୍ବର 28 କୋଲକାତା ଡାକ୍ତରଙ୍କୁ ଦୁଷ୍କର୍ମ ଘଟଣା, କଠୋର ଦଣ୍ଡ ଦାବି କରି ଡିପି କଳା କଲେ ସୌରଭ ଗାଙ୍ଗୁଲି। କୋଲକାତାର ଆର୍ସିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା କରାଯିବା ପରେ ସମଗ୍ର ଦେଶ କ୍ରୋଧିତ ହୋଇଛି। ସବୁ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏହି ସମୟରେ ଭାରତ କ୍ରିକେଟ୍ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଥିବା ପ୍ରୋଫାଇଲ୍ ଫଟୋକୁ କଳା ରଙ୍ଗକୁ ବଦଳାଇ ଦେଇଛନ୍ତି। ହଜାର ହଜାର ସୋସିଆଲ ମିଡ଼ିଆ ବ୍ୟବହାରକାରୀମାନେ ଏଭଳି କରି ମୃତ ଡାକ୍ତରଙ୍କ ପାଇଁ ନ୍ୟାୟ ଦାବି କରୁଥିବା ବେଳେ ଏବେ ଅଭିଯାନରେ ସାମିଲ ହୋଇଛନ୍ତି ଗାଙ୍ଗୁଲି। ଏହା ପୂର୍ବରୁ ଗାଙ୍ଗୁଲି କୋଲକାତାରେ ଘଟିଥିବା ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ଅଭିଯୁକ୍ତଙ୍କୁ କଡ଼ା ଦଣ୍ଡ ଦେବାକୁ ଦାବି କରିଥିଲେ। ସେ କହିଥିଲେ, ଯାହା ଘଟିଛି ତାହା ଅତ୍ୟନ୍ତ ଲଜ୍ଜାଜନକ। ମୁଁ ଆଶା କରୁଛି ଯେ ଘଟଣାର ତଦନ୍ତ କରୁଥିବା ସିବିଆଇ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ କୋର୍ଟ ଦୋଷୀଙ୍କୁ କଠୋର ଦଣ୍ଡ ଦେବ। ଦଣ୍ଡ ଏପରି ହେବା ଉଚିତ ଯେ ଜୀବନରେ କିଏ ଏପରି ଅପରାଧ କରିବାକୁ ସାହସ କରିବେ ନାହିଁ, ତାହା ଗୁରୁତ୍ୱପୂର୍ଣ୍ଣ। ଦଣ୍ଡ କଠୋର ହେବା ଉଚିତ। ନମ୍ବର 29 ଖୋର୍ଦ୍ଧାରୋଡ ପଲାଙ୍କିରି ନୂତନ ରେଳ ଲାଇନ୍ ପ୍ରକଳ୍ପର 2 କିଲୋମିଟର ତର୍ଖ ଟନେଲ କାର୍ଯ୍ୟ ସମ୍ପାଦନ। ଖୋର୍ଦ୍ଧାରୋଡ ପଲାଙ୍କିରି ରେଳ ଲାଇନ୍ ପ୍ରକଳ୍ପର ଏକ ମହତ୍ତ୍ୱପୂର୍ଣ୍ଣ ସଫଳତାରେ ପୂର୍ବତଟ ରେଳପଥ ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ପୁରୁଣା କଟକ ଓ ଚାରିଛକ ମଧ୍ୟରେ 1,975 ମିଟର ଲମ୍ବ ଟନେଲ ନମ୍ବର 7ର ନିର୍ମାଣ କାର୍ଯ୍ୟକୁ ସଫଳତାର ସହିତ ସମାପ୍ତ କରିଛି। ଏହି ଅଞ୍ଚଳରେ ରେଳ ସଂଯୋଗର ସମ୍ପ୍ରସାରଣ ଏବଂ ଉନ୍ନତି ପାଇଁ ଚାଲୁ ରହିଥିବା ପ୍ରୟାସରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଇଛି। ଓଡ଼ିଶାରେ ପ୍ରମୁଖ ଭିତ୍ତିଭୂମି ପ୍ରକଳ୍ପର ଠିକ୍ ସମୟରେ ସମାପ୍ତ କରିବାକୁ ରେଳ ମନ୍ତ୍ରାଳୟ ଗୁରୁତ୍ୱାରୋପ କରିଆସୁଛି, ଯାହାଦ୍ୱାରା ରାଜ୍ୟର ବିକାଶକୁ ପ୍ରାଥମିକତା ଭିତ୍ତିରେ ତ୍ୱରାନ୍ୱିତ କରାଯାଉଛି। ଖୋର୍ଦ୍ଧାରୋଡ ପଲାଙ୍କିରି ରେଳ ଲାଇନ୍ ହେଉଛି ଏହିପରି ଏକ ପ୍ରକଳ୍ପ ଯାହା ସଂଯୋଗକୁ ବୃଦ୍ଧି କରିବା ଏବଂ ଏହି ଅଞ୍ଚଳରେ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଲକ୍ଷ୍ୟ ରଖିଛି। ନମ୍ବର 30 ଗାଜାରେ ଯୁଦ୍ଧ ବନ୍ଦ ନହେଲେ ତୃତୀୟ ବିଶ୍ୱଯୁଦ୍ଧ ନିଶ୍ଚିତ। ଗାଜାରେ ଜାରି ରକ୍ତାକ୍ତ ସଂଘର୍ଷକୁ 10 ମାସରୁ ଅଧିକ ସମୟ ହୋଇସାରିଛି। ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧ ଯୋଗୁଁ କେବଳ ଗାଜା ସହରରେ 40,000ରୁ ଅଧିକ ଜୀବନ ଗଲାଣି। ହଜାର ହଜାର ନିରୀହଙ୍କ ଜୀବନ ଯିବା ପରେ ଏଠାରେ ଯୁଦ୍ଧ ଥମିବାର ନାଁ ଧରୁନାହିଁ। ଗାଜାରେ ଯୁଦ୍ଧ ବିରତି ପାଇଁ ସବୁ ପ୍ରୟାସ ବିଫଳ ହେବାର ଲାଗିଛି। ଇସ୍ରାଏଲ ଏବଂ ହମାସ ପରସ୍ପର ଉପରେ ଦୋଷ ଲଦୁଛନ୍ତି। ଏବେ ଆମେରିକା ଦେଇଥିବା ଏକ ବନ୍ଦ ସାରା ଦୁନିଆର ଭୟ ସୃଷ୍ଟି କରୁଛି। ଆମେରିକାର କହିବା ଅନୁସାରେ ଯୁଦ୍ଧ ରୋକିବା ପାଇଁ ଏହା ଶେଷ ଉଦ୍ୟମ। 40,000 ମୃତ୍ୟୁ ପରେ ବି ଯଦି ଗାଜାରେ ନରସଂହାର ବନ୍ଦ ନ ହୁଏ ତେବେ ତୃତୀୟ ବିଶ୍ୱଯୁଦ୍ଧକୁ ରୋକିବା ଅସମ୍ଭବ ହେବ। ଆମେରିକା ବୈଦେଶିକ ବ୍ୟାପାର ମନ୍ତ୍ରୀ ବ୍ଲିଙ୍କନ ଇସ୍ରାଏଲ ପିଏମ୍ ନେତାନ୍ୟାହୁଙ୍କ ସହିତ ବୈଠକ କରିଛନ୍ତି। ଆମେରିକାକୁ ଭୟ ଯେ ହିଜବୁଲ୍ଲା ଏବଂ ଇରାନ ପ୍ରତିଶୋଧ ନେବା ପାଇଁ ଇସ୍ରାଏଲ ବିରୋଧରେ ସବୁକିଛି କରିପାରନ୍ତି। ଅନେକ ରିପୋର୍ଟରେ ଦାବି କରାଯାଉଛି ଯେ ହିଜବୁଲ୍ଲା ମଧ୍ୟପ୍ରାଚ୍ୟରେ ବଡ଼ ଯୁଦ୍ଧ ପାଇଁ ପ୍ରସ୍ତୁତି କରୁଛି।